ଗତ 2 ବର୍ଷ ଧରି ସାଲେଭଟା ସମବାୟ ସମିତିରେ ଚାଷୀମାନେ ବିଭିନ୍ନ ସମସ୍ୟାକୁ ନେଇ ଏଠି ତାଲା ପକାଇଥିଲେ। ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ତ ଆଜି ଆମ ସାଙ୍ଗରେ ଏଇଠି ପୁଣି ସେ ଚାଷୀ ଗୁଡ଼ା ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, ସମସ୍ୟା ବିଷୟରେ ଆଲୋଚନା କରିବା, କ'ଣ ସମାଧାନ ହୋଇଛି ସେଟା ମଧ୍ୟ ଆମେ ବୁଝିବା ତାଙ୍କଠୁ। ଆଜ୍ଞା, ଆପଣଙ୍କ ନାଁଟା? ମଧୁସୂଦନ ମୁଣ୍ଡା। କାଁ ହେଇଛି ଆପଣ ଏତିକି ଦିନ ଧରିକି ସମବାୟ ସମିତିଟା ବନ୍ଦ କରିଛନ୍? ହଁ, ସମସ୍ୟା ବହୁତ ସମସ୍ୟା ଅଛି ଆମର। କ'ଣ ଇଏ କେତା ଚାଷୀମାନେ ତା ଲୋନ୍ ନେଇ ନେଇକିରି ସେଇଠି ବି ମାନଙ୍କୁ ଦିଆହେଇଛି ପଇସା, ଆଉ ଜାଲିଆତି କରିକି ଦିଆହେଇଛି, ଆଉ 2004ରୁ 2000 ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସ ପଇସା ବି ଦିଆ ହେଇନାହିଁ, ସେଇଟା ବି ଲାଗିଛି। ଆମର ଦାବି ଆମକୁ ପ୍ରକୃତ ଚାଷୀମାନଙ୍କୁ ପ୍ରଶାସନ ଆସିକିରି ଆମ ମାନେ ଯେତିକି ଆମର ଖାତାରେ ଅଛି ସବୁ ଦେଖିକିରି ତାପରେ ଯାହା ହେଲେ କଟିନି ଛଟିନି କରିକି ଦିଆଯାଉ ପଇସା। ତ ଆମ ସାଙ୍ଗ ଆଉ ଅନେକ ଚାଷୀ ବି ଅଛନ୍ତି, ତାଙ୍କଠୁ ଆମେ କଥା ହେଇକି ବୁଝିବା କ'ଣ ସମସ୍ୟା ସବୁ। ଆପଣ କାଁ ଆଜ୍ଞା ସମସ୍ୟା 2 ବର୍ଷ ହେଲାନ ଆପଣ ତାଲା ମାରିଛନ୍, ଆଜି ଯାଏ କାଁ ସମାଧାନ ନାହିଁ ପାରି? ଦେଖନ୍ତୁ ସାର୍, ତାଲା ମାରିବାଟା 31 ଅକ୍ଟୋବର ଆସିଲେ 2 ବର୍ଷ ପୁରିବ। ଦୁର୍ଭାଗ୍ୟର କଥା, ଚାଷୀମାନଙ୍କର ଯେଉଁ ଡିମାଣ୍ଡଟା ଥିଲା, ମାନେ 2005 ମସିହାରୁ 2018 ମସିହା ଭିତରେ ଯେତେ ଜଣ ଚାଷୀ ଲୋନ୍ ନେଇଛନ୍ତି ଖରିଫ ରବି ଏବଂ ସରକାରଙ୍କର ସହାୟତା ଯାହା ଆସିଥିଲା, ଇନ୍ସୁରାନ୍ସ କଥା କୁହନ୍ତୁ, ମରୁଡ଼ି ଛାଡ଼ କଥା କୁହନ୍ତୁ, ଯାହା ଯାହା ପଇସା ଆସିଥିଲା ସେ ବାବଦରେ ଡିମାଣ୍ଡ କରାଯାଇଥିଲା ଏବଂ ଏଠିକାର କର୍ମଚାରୀ ଯେତେ ଅଛନ୍ତି ସମସ୍ତଙ୍କୁ ବହିଷ୍କାର କରିବା ପାଇଁ। କିନ୍ତୁ ସ୍ୱାଗତ ଯୋଗ୍ୟ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ମାନ୍ୟବର ବିଧାୟକକୁ ଧନ୍ୟବାଦ ଦେବୁ, ଯାହାକୁ ଏଠିକାର ଯେଉଁମାନେ ବଦମାସୀ ଲୋକ ବଦମାସୀ କରୁଥିଲେ କର୍ମଚାରୀ ସେମାନେ ବହିଷ୍କାର କରିଛନ୍ତି। ଗୋଟେ ପଏଣ୍ଟ ସେମାନେ ଆମର ଫୁଲଫିଲ୍ ହେଇଛି। ଆଉ ଦ୍ୱିତୀୟ ପଏଣ୍ଟ ହେଲା ଚାଷୀମାନଙ୍କର ଲୋନ୍ କ୍ଲିଅର ହିସାବ ଆମକୁ ଦିଆଯାଉ ଏବଂ ଇନ୍ସୁରାନ୍ସ ବିଶ୍ୱାସ କରିବେନି, 2018 ମସିହାରେ 1,42,00,000 ମିଳିଥିଲା, ତା ପୂର୍ବରୁ ଏଇ ପ୍ରକାର ଚାହିଁ 4 ଥର ମିଳିଛି, କିନ୍ତୁ ତାର ହିସାବ ମଧ୍ୟ ସେମାନେ ଦେଉନାହାନ୍ତି। ଆମେ ବାରମ୍ବାର ଏଇଟା କହିଲା ମଧ୍ୟ ଦେଲା ପରେ ବାଧ୍ୟ ଆମେ ତା ତାଲା ପକାଇଥିଲୁ। ବର୍ତ୍ତମାନ ଆମେ ଚିନ୍ତା କରୁଛୁ, ଯେହେତୁ 18 ତାରିଖ ଦିନ ଏଠିକାର ଜଣେ ଅସାଧୁ ଚାଷୀ ଯେଉଁମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଲାଗି ସୋସାଇଟି ଖୋଲିବା ପାଇଁ ଦୌଡ଼ିଥିଲେ, ସେମାନେ ପ୍ରକୃତରେ ସେମାନେ ହେଉଛନ୍ତି ଦଲାଲ ସବୁ। ସେମାନଙ୍କ ନାଁରେ ଜମି ଖୁବ୍ କମ୍ ଅଛି, କିନ୍ତୁ ତାଙ୍କ ନାଁରେ 1,00,000,000 ଲୋନ୍ ନିଆହେଇଛି। ତାଙ୍କ ସ୍ତ୍ରୀ ନାଁରେ ଲୋନ୍, ତାଙ୍କ ଝିଅ ନାଁରେ ଲୋନ୍, ତାଙ୍କ ପୁଅ ନାଁରେ ଲୋନ୍, ତାଙ୍କ ନାତି ନାଁରେ ଲୋନ୍, ଏ ପ୍ରକାର କରି ସେମାନେ ଚଳୁଥିଲେ, ଯେଉଁ ସେମାନେ ବର୍ତ୍ତମାନ ଖୋଲିବା ପାଇଁ ଚିନ୍ତା କରୁଥିଲେ। ଆଜି ଆମେ ସେ କଥା ଶୁଣିଲା ପରେ ବାଧ୍ୟ ହୋଇ ଆମେ ପୁଣି ଚାଷୀ ଆସିକି ବର୍ତ୍ତମାନ ଦ୍ୱାରସ୍ଥ ହେଇଛୁ। ଯଦି ୟା ପରେ ପରେ ଆମେ ବର୍ତ୍ତମାନ ଲେଖାପଡ଼ା ସରକାରଙ୍କୁ କରିବୁ, ଯଦି ୟାର ବ୍ୟବସ୍ଥା 31 ତାରିଖ ସୁଦ୍ଧା ନ କରନ୍ତି, ବାଧ୍ୟ ହୋଇ ଆମେ ଏଆର୍ ଅଫିସ୍ ଏବଂ ସମ୍ବଲପୁର ଡିଆର୍ ଅଫିସ୍କୁ ସମ୍ପୂର୍ଣ୍ଣ ଅଚଳ କରିବା ପାଇଁ ଆମେ ବର୍ତ୍ତମାନ ପ୍ରସ୍ତାବ ନେଇଛୁ। ତ ଗୋଟେ ପଟେ କହୁଛନ୍ତି ଚାଷୀମାନେ ଯେ 2 ବର୍ଷ ହେଲା ତାଲା ପକାଇଛନ୍ତି, ତାଙ୍କ ସମସ୍ୟା ଅଛି, ସେ ସମାଧାନ ହୋଇନାହିଁ। ଅନ୍ୟପଟେ ଆଉ କେତେଜଣ ଚାଷୀ ବି ଯାଇଛନ୍ତି ସମ୍ବଲପୁର ଡିଆର୍ ଅଫିସ୍, ସେଇଠି ତାଲା ଖୋଲିବାକୁ ମଧ୍ୟ କହିଛନ୍ତି। ତ ଆଉ ଜଣଙ୍କ ଚାଷୀଙ୍କ ପ୍ରତିକ୍ରିୟା ନେବା ଆମେ। ତ ଆପଣଙ୍କ ନାଁଟା ଆଜ୍ଞା? ଫୁଲ ଶତପଥୀ। କାଁ ଆପଣ ସମସ୍ୟା କହୁଛନ୍ତି? ଆପଣ ଯାହା ଚାଷୀମାନେ ଅଛନ୍ତି, ଫେର୍ ସମ୍ବଲପୁରକୁ ବି କେତେ ଜଣ ଚାଷୀ ଯାଇଥିଲେ, ସେମାନେ ବି ସେମାନେ ପ୍ରକୃତରେ ଆଜ୍ଞା ଖୋଲିବା ଲାଗି କହୁଛନ୍? ସେମାନେ ପ୍ରକୃତରେ ଚାଷୀ ନୁହନ୍ତି, ସେମାନେ ଗୋଟେ ଗୋଟେ ଏ ସୋସାଇଟିର ଦଲାଲ। କ'ଣ ପାଇଁ? ଦେଖନ୍ତୁ, ସେଠାରେ ପ୍ରେସିଡ଼େଣ୍ଟ ଆମର ଯାଇଥିଲେ, ବର୍ତ୍ତମାନ ତ ପ୍ରେସିଡ଼େଣ୍ଟ ବୋର୍ଡ଼ ଭାଙ୍ଗି ଯାଇଛି, ସେ ପ୍ରେସିଡ଼େଣ୍ଟ ଯାଇଥିଲେ, ସେ ପ୍ରେସିଡ଼େଣ୍ଟକୁ 10,00,000 ଟଙ୍କା ସିସି ଋଣ ବ୍ୟାଙ୍କରୁ ଦିଆହେଇଛି, ତାଙ୍କର JSP ସେଇଠୁ ଫାଇନାନ୍ସ ହେଇଛି, କେଉଁଠୁ ନାଟିଦୋଳ ସମବାୟ ସମିତିରୁ। ତାଙ୍କର ପୁତୁରା ନାଁରେ ଗୋଟେ 10,00,000 ଟଙ୍କାର ଋଣ ବି 10,00,000 ଟଙ୍କାର ଋଣ ସିସି ଋଣ ନିଆଯାଇଛି। ତ ଏଗୁଡ଼ା କେବେ ତ ତାଙ୍କ ପାଖକୁ ନୋଟିସ୍ ନାହିଁ କି ସୁଝଟ ନାହିଁ କି କିଛି ନାହିଁ, ସେହିପରି ଦଲାଲି କରି କରି ଏଇଠୁ ଖାଇଛନ୍ତି। ଆଉ ଅନ୍ୟମାନେ ଯେଉଁ ଯାଇଥିଲେ ସେମାନଙ୍କ ଋଣ ବି ଦେଖନ୍ତୁ, ସେମାନଙ୍କର ଜମିବାଡ଼ି ବି ଦେଖନ୍ତୁ, ଜମି ଏକରେ ଥିବ 6,00,000, 7,00,000, 8,00,000 ଟଙ୍କା ଲେଖା ସେମାନେ ବି ନେଇଛନ୍ତି, ଯେହେତୁ ଏଇଠୁ ଦଲାଲ କରି କରି ସେମାନେ ବଞ୍ଚୁଛନ୍ତି। ତେଣୁ ସେମାନଙ୍କୁ ଆଉ ଗୋଟେ କାରଣ ଅଛି ଯେ ଆମର ଆଡ଼ଭର୍ଟାଇଜମେଣ୍ଟ ହେଲା ଏଇଠି ଗୋଟେ ଜଣେ ସୋସାଇଟିରେ ସେକ୍ରେଟାରୀ ରଖିବା ପାଇଁ ବୋଲି ହେଲେ 15-17 ଜଣ ପିଲା ଆମ ପଞ୍ଚାୟତରୁ ପକାଇଛନ୍ତି, ସେଇ ଭିତରୁ ଜଣେ ପିଲାକୁ ବାଟଗାଁରେ ସାଲିଭଟାର କାମ କରିବା ପାଇଁ ବୋଲି ଏନଗେଜ୍ କରାଯାଇଛି। ତାର ବାପା ବର୍ତ୍ତମାନ ଲାଗିଛନ୍ତି ଯେ ଏଇଠି ସୋସାଇଟିଟା ଖୋଲିଲେ ସେ ଆସିକିରି ଏଇଠି କାମ କରିକି ସେକ୍ରେଟାରୀ ରହିବ, ସେଥିପାଇଁ ସେ ବି ମଦ ମାଂସ ଦେଇକିରି ଲୋକମାନଙ୍କୁ ଡାକେଇକିରି ମିଟିଂ କରିକିରି ଏଟା ଧରିକିରି ଯାଇଥିଲେ। କ'ଣ କଲେ ସମାଧାନ ହେବ? ଚାଷୀଙ୍କର କ'ଣ ଦାବି ଅଛି ଆଉ କ'ଣ କଲେ ସମାଧାନ ହେବ? ଆଉ ଜଣେ ଚାଷୀ ଅଛନ୍ତି,
ତାଙ୍କ ସହିତ ଆମେ କଥା ହେବା କାଁ ହେଇଛି ଆପଣଙ୍କ ସମସ୍ୟା କାହିଁଟା ଏତେ ଦିନ ଧରି କାହିଁ ଥିଲି ବନ୍ଦ କରିଛନ୍ ମିଛ ଋଣ ଲାଗି ଆଉ କ'ଣ ଇନ୍ସୁରାନ୍ସ 2004-2021 ତ କୌଣସି ହିସାବ ନାହିଁ ସମାଧାନ ତ କିଣି ଯାଇ ବି ନାହିଁ କେତେ ଦିନ ଯାଏ ଏମିତି ବନ୍ଦ ରଖିଥିବେ ଯେତେ ଦିନ ଯାଏ ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ କୌଣସି ବିଚାର ନ କରିବେ ସୁବିଚାର ଠିକ୍ ବିଚାର ନ କରିବେ ସେତେ ଦିନ ଯାକ ଖୋଲାଯିବ ଦରକାର ପଡ଼ିଲେ ଏଆର ଡିଆର ଅଫିସ ବି ବନ୍ଦ କରିବାକୁ ପ୍ରତ୍ୟେକ ଚାଷୀ ଯିବେ ସମସ୍ୟା ଦେଖା ଦେଉଛି କି ନାହିଁ ସମସ୍ୟା ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛିଟା ହେଇଛି କିଛିଟା ହେଇନି ନାଇଁ ନାଇଁ ସମସ୍ୟା ଚାଷୀମାନଙ୍କ ଲାଗି କିଛି ଦେଖା ଦେଉଛି କି ନାହିଁ ଏଇଟା ବନ୍ଦ ଯେନ୍ କରିଯାନ୍ତୁ କିଛିଟା ହେଇଛି ଆମେ ତ ବାହାରୁ ବ୍ଲାକ୍ରେ ସବୁ ଆଣିକି ଚଳୁଛୁ ସମସ୍ୟା ତାହେଲେ ସମସ୍ୟା ଅଛି ଦେଖିବାକୁ ରହିଲା ଚାଷୀଙ୍କ ସମସ୍ୟା ସମାଧାନ କେବେ ହେବ ଆଉ ସରକାର କେତେ ଦାୟିତ୍ୱ ନେଇ ଏଇ ସମାଧାନ କରୁଛନ୍ତି ରେଡ଼ାଖୋଲରୁ ରାଜାପାଲ ଅର୍ଗସ ନ୍ୟୁଜ୍